ପାହିଲେ ହେବ ମକର ସଂକ୍ରାନ୍ତି, ପର୍ଯ୍ୟଟନ କ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ମକର ସଂକ୍ରାନ୍ତି ଉତ୍କଳୀୟ ଜନଜୀବନ ଓତଃପ୍ରୋତ ଭାବେ ଜଡ଼ିତ। ପ୍ରତ୍ୟେକ ପର୍ବ ଓ ଓଷା ସମସ୍ତ ଦେବାଦେବୀଙ୍କୁ ଲକ୍ଷ୍ୟ କରି କରାଯାଇଥାଏ। ମକର ସଂକ୍ରାନ୍ତି ତା ମଧ୍ୟରୁ ଅନ୍ୟତମ। ଠାକୁର ପ୍ରାଣ ଓଡ଼ିଶାର ଜନସାଧାରଣ, ଏ ପରିପ୍ରେକ୍ଷୀରେ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ପୀଠ ଶୈବ ଓ ବୌଦ୍ଧ କ୍ଷେତ୍ର ବୁଦ୍ଧଖୋଲରେ ମଧ୍ୟ ସମାବେଶ ଘଟିଛି। ତେବେ ଆସନ୍ତୁ ଏ ସମ୍ପର୍କରେ ବୁଦ୍ଧଖୋଲ ବୁଲିଯିବା। ବ୍ୟୁରୋ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।